ପାନୀୟ ଜଳ ପ୍ରକଳ୍ପରେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ନିମ୍ନମାନର କାର୍ଯ୍ୟ ଅଭିଯୋଗ। ଗ୍ରାମାଞ୍ଚଳରେ ପାନୀୟ ଜଳକୁ ସୁନିଶ୍ଚିତ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଯୋଜନା ସବୁ ଫେଲ୍ ମାରୁଛି। ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗାଁମାନଙ୍କରେ ନିର୍ମାଣ ହେଉଛି ଦୀର୍ଘସ୍ଥାୟୀ ପାନୀୟ ଜଳ ପ୍ରକଳ୍ପ, ହେଲେ ଏଥିରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଏବଂ ଲାଭଖୋର ବୃତ୍ତି ଯୋଗୁଁ କେତେ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅଛି ତ କେତେଗୁଡ଼ିଏ ପ୍ରକଳ୍ପ ଅଳ୍ପ ସମୟ ମଧ୍ୟରେ ଅଚଳ ହୋଇପଡ଼ୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ବ୍ଲକରେ 2,16,00,000 ବ୍ୟୟ ଅଟକଳରେ ଅନେକ ଦିନ ହେଲା ରଣମାଲ ଉଛଲା ବାନେର ଭଳି 9 ସ୍ଥାନରେ 9 ପ୍ରକଳ୍ପ କାର୍ଯ୍ୟ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ସେପଟେ ଜନସାଧାରଣ ମୁନ୍ଦାଏ ଜଳ ପାଇଁ ଟହକ ବିକଳ ହେଉଛନ୍ତି। ନିହାର କୁମାର ମଲ୍ଲିକ ଯାଇ ଅଛି ପାଇଁ ଏବେ ଆମେ 2-3 ଏବେ ଚାଲିଛି ପ୍ରଦେଶ ଅଙ୍ଗଙ୍ଗୀରେ ଅଛି ନାଇଁ ଇଣ୍ଟେକ୍ ୱେଲ୍ ଯେଉଁ କରାହେଉଛି ସେଇଟା କ୍ୱାଲିଟି ଉପରେ ହେଉଛି, କିନ୍ତୁ ଅଭିଯୁକ୍ତ ଲୋକ କରୁଛନ୍ତି ସେଟା ମୁଁ ଜାଣିଛି, କିନ୍ତୁ ମୁଁ ଦେଖିଛି ସେଟା ଆମର ଇଣ୍ଟେକ୍ ୱେଲ୍ କାଷ୍ଟିଂ ବେଳେ ମୁଁ ଯାଇକି 12 ରଡ଼ ଲାଗୁଛି। କମ୍ପାନୀ ଆପଣଙ୍କର ଯେଉଁଟା ଆପଣ କହୁଛନ୍ତି ISI ମାର୍କର କେବେ ଲାଗିବ ଆପଣ ଯେତେ ଗଭର୍ଣ୍ଣମେଣ୍ଟ ଆଇ ଅଛନ୍ତି ଟାଟା ଅଛି, ଟାଟା ଆସିବ, ସେଲ୍ ଆସିବ, ଆଉ ସିରମ ଆସିବ, ଆଉ ବାକି ଆପଣଙ୍କ ଏଇଟା ଦେଶ ଆପଣଙ୍କ କ'ଣ ସେଟା ଭାଇଜାକ୍ ରଡ଼ ବି ଆସିବ, ISI ମାର୍କ ସବୁ ରଡ଼ ଆସିବ। ହଁ ମୁଁ ଯାଇକି ମଧ୍ୟ ତଦାର କରୁଛି କାଷ୍ଟିଂ ବେଳେ ମୁଁ ଯାଇକି ନାଇଁ ନିମ୍ନମାନଙ୍କ କାମ ତ ଇଏ ସେଣ୍ଟ୍ରିଙ୍ଗ ଇଏ କଲାବେଳେ ସବୁ ବାହାରି ଯାଇଥିବ କ'ଣ ହେଇଥିବ, ମୁଁ ଆଉ ଯାଇନି ଲକ୍ଡାଉନ୍ ପରେ, ଲକ୍ଡାଉନ୍ ପରେ ଏଇଠୁ କ'ଣ ହେଇଥିବ ସେଟା ହେଉଛି କିଛି ନାହିଁ। ମେଦାଜା ମିଡ଼ିଆ କହିଲା ପରେ ମୁଁ ଶୁଣିଥିଲି, କିନ୍ତୁ ସେମାନେ ଅଫିସର କ'ଣ କହିଥିବେ ଯେ କି ମୋ କୌଣସି କଣ୍ଟାକ୍ଟ ମୁଁ ସେବେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଆଉ ଠିକାଦାର ମଧୁ ସଳାସୁତୁରାରେ କାର୍ଯ୍ୟ ଚାଲିଅଛି ଉପରେ କ'ଣ କହିବେ? ସେଇଟା ସେମିତି ମତେ ବିଶ୍ୱାସ। ଦୀର୍ଘ 6 ହେବ ଦୁର୍ନୀତିର କାୟା ବିସ୍ତାର କରିଥିବା ଜୟପାଟଣା ବ୍ଲକ ପାନୀୟ ଜଳ ଏବଂ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକ କାହାକୁ ଖାତିର ନ କରି ଠିକାଦାର ପୋଷା ନୀତିରେ କାର୍ଯ୍ୟ କରି ଚାଲିଛନ୍ତି। ବାନେର ଗ୍ରାମ ପଞ୍ଚାୟତ କାଦୋପୋଦର ଗ୍ରାମଠାରେ ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପ ଅତି ନିମ୍ନମାନ ରହୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ଜଣକ ଶୁଣିବାକୁ ନାରାଜ। ପ୍ରକଳ୍ପ କାର୍ଯ୍ୟସ୍ଥଳକୁ କନିଷ୍ଠ ଯନ୍ତ୍ରୀ ଆସୁନଥିବା ବେଳେ ସରକାରୀ ନିର୍ଦ୍ଧାରିତ ମାନଦଣ୍ଡ ଆକାରରେ କାର୍ଯ୍ୟ ହେଉନଥିବା ଜଣାପଡ଼ିଛି, ଯାହାଫଳରେ ଅଳ୍ପ ଦିନରେ ଇନ୍ଟ୍ୟାଙ୍କ ଜଳ ଦୂଷିତ ତଥା ଓଭରହେଡ୍ ଟ୍ୟାଙ୍କ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ ଏବଂ ଜନତାଙ୍କ ସେବାର ସ୍ୱପ୍ନ ଦେଖୁଛନ୍ତି, ସେଠି ସରକାରୀ କର୍ମଚାରୀ ଯୋଜନାକୁ କରୁଛନ୍ତି ବାଟବଣା। ଏଭଳି ସମନ୍ୱୟ ଅଭାବ ଯୋଗୁଁ ଜନତାଙ୍କ ସବୁ ସୁବିଧା ତଥା ମୌଳିକ ଆବଶ୍ୟକତା ବଳି ପଡ଼ୁଛି। ବହୁତ ଦିନ ଚାଲିଛି ଆଜ୍ଞା, କିନ୍ତୁ ଅତି ନିମ୍ନମାନର ଥରେ କମ୍ପ୍ଲେନ୍ ହେଇଥିଲା, ଏ ନିମ୍ନମାନର ସବୁ କାମ ଦେଖିକିରି ତାକୁ ଆସି ରିପେୟାର କରିଥିଲେ, ଫେର୍ କାଲି ଦେଖିଲୁ ଯେ ଅତି ନିମ୍ନମାନର କାମ ହୋଇଛି, ସବୁଯାକ ଛଡ଼ ସବୁ ଦିଶୁଥିଲା, ସେ କେମିତି କରି ଜାଣିଲେ ଆର ଆସିକରି କାଲି ସନ୍ଧ୍ୟାରେ ଏକାଟେ ରିପେୟାର କରିକି ଯାଇଛନ୍। ଅତି ଅଳ୍ପ ଦିନ ଭିତରେ ଏଇଟା ନଷ୍ଟ ହୋଇଯିବାର ଆଶଙ୍କା ଜଣାପଡ଼ୁଛି, ତାକେ କିଏ ନେଇ ଦେଖବାର ଆଜ୍ଞା, ଏଇଟା ଯଦି ଆମେ ତୁମ ପଡ଼ିଦେଲୁ ବୋଲେ ଏମିତି ହିସାବରେ ଖତ ଖାଇଯିବା ସିନା, ଆଉ ତାହେଲେ କିଏ ବି ଦୃଷ୍ଟି ନେଇ ଦେବ ଯେଇ ଯେଇ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବା କଥା, କିନ୍ତୁ ସେ ଦାୟୀ ତାଙ୍କୁ ବି ଦାୟିତ୍ୱ ନେଇ ଦିଆଯିବାର, ତାଙ୍କର ଉପରେ ବି ନ୍ୟସ୍ତ ନାଇଁ କରାଯିବାର। କିଛି ରାଜନୀତି ଚାଲିଛି କି ଭିତରେ? ନାଇଁ ରାଜନୀତିରେ କିଛି ଯାଇ ଆସୁଛନ୍, କାମ କେ ଆସୁଛନ୍, ମଝି ମଝି ଆସୁଛନ୍, ସେ ଡେଲି ତ ନାଇଁ ଆସବାର, ମଝି ମଝି ଆସୁଛନ୍, କାମ ତୁଳେଇକରି ଦେଉଛନ୍। ନବୀନ ପଣ୍ଡା ଅଭିଯୋଗ ବେଲେ ଆଜ୍ଞା, ଆମର ଗାଁରେ ପାଣି ଟାଙ୍କି ଗୋଟେ ତିଆରି ହେଉଛି, ସେଟା ହେଉଛି 20 ଟଙ୍କାର ପ୍ରୋଜେକ୍ଟ, ଆଉ ସେଟା ବହୁତ ନିମ୍ନମାନର କାମ ହେଉଛି, ଯେନ୍ଟାକି ଟାଙ୍କି ଆପଣମାନେ ଦେଖିଥିବେ ଯେନ୍ଟା ରୋଡ଼ ମାନେ ଦିଆହେଇଛି ସବୁ ବାହାରେ ବାହାରେ ପଡ଼ି ରହିଥିଲା, କଂକ୍ରିଟ ଦିଆହେଇଥିଲା କିନ୍ତୁ ରୋଡ଼ ବାହାରେ ଦିଶୁଥିଲା। କାଲି ମିଡ଼ିଆ ଆସିଲା ପରେ ବୋଧେ କାଣା ହେଲା କାଣା ନାହିଁ, ମିଡ଼ିଆ ଆସିକରି ଗଲା ପରେ ସେମାନେ ଅଧା ରାତିରେ ଆସିକରି ସେଟା ମାନକେ ପ୍ଲାଷ୍ଟରିଂ କରୁଥିଲେ, ସେଟା ଫେର ହାତେ କରୁଥିଲେ, ହାତେ କରାହେଇଛି, ଆର୍ ସେଥିର୍ଲାଗି ସମ୍ପୂର୍ଣ୍ଣ ଆମର ୱାଟର ଡିପାର୍ଟମେଣ୍ଟର ଯେନ୍ ଜେଇ ଅଛନ୍ ମଲ୍ଲିକ ବାବୁ ହିଁ ଦାୟୀ, ସୂଚନା ଫଲକ ବି ନାହିଁ ନା କି ଠିକାଦାର କିଏ କାଣା କେହି କେହି ବି ନାଇଁ ଜାନବାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।